ମୁଁ ନିଜେ କଥା ହେଇଥିଲି ପାଣ୍ଡିଆ ସାର୍ରୁ ପିଏ ସାଙ୍ଗରେ, ମନୋଜ କୁମାର ସାର୍ ସାଙ୍ଗରେ। ତାଙ୍କେ କହିଲେ ଯେ କାର୍ଡ଼ରେ 5 ଲକ୍ଷ ଟଙ୍କାର ଅଛି, କିନ୍ତୁ ସେଇଟା ହସ୍ପିଟାଲରେ ରହିକିରି ଟ୍ରିଟମେଣ୍ଟ ହେଲେ ହିଁ ତାର ମେଡ଼ିସିନ ପତ୍ର ଦେବେ 5 ଲକ୍ଷ ଟଙ୍କା, କିନ୍ତୁ କ୍ୟାସ୍ କିମ୍ବା କୌଣସି ହିସାବରେ ସେମାନେ ଦେବେନି। ତ ମୁଁ ସେ କହିଲେ ଯେ ତାପରେ ତାଙ୍କେ କହିଲେ ଯେ ଏଇ 16 କୋଟି ଟଙ୍କା ଏଇ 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 ଛୁଆ ପାଇଁ କ'ଣ ପାଇଁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟ କରିବେ, ମୋତେ ଏମିତି ଏମିତି କହିଛନ୍ତି। ତାପରେ ସାର୍, ଆମେ କ୍ୟାପିଟାଲରେ ରହିଲା ପରେ ଡକ୍ଟର ଆମକୁ ଗୋଟେ ଲେଟର୍ ଦେଇଛନ୍ତି, ସେ ଲେଟର୍ରେ ଓଡ଼ିଆରେ ଲେଖାଥିଲା ଏବଂ ଇଂଲିଶରେ ବି। ସାର୍ ମୁଁ କହିଲି ଯେ ମାନେ ଆପଣ କ'ଣ କହୁଛନ୍ତି ଯେ ସାର୍ ଏଇ ଛୁଆଟାର କିଛି ଭାଲ୍ୟୁ ନାହିଁ, ମାନେ ଏଇ ଛୁଆଟା ମରିଗଲେ ବିନା ଚିକିତ୍ସାରେ ମରିଗଲେ ବି କିଛି ନାହିଁ। ତ ସାର୍ କହିଲେ ଆଜ୍ଞା ମୋ ସାଙ୍ଗରେ କରିବେନି, ମୋର ଏଇଟା କାମ ନୁହେଁ, ଆପଣ ପାଣ୍ଡିଆ ସାନରେ ଦେଖା କରନ୍ତୁ। କିନ୍ତୁ ଆମେ ବି ଚେଷ୍ଟା କରିଛୁ ପାଣ୍ଡିଆ ସାଙ୍ଗରେ ଦେଖା କରିବା ପାଇଁ, କିନ୍ତୁ କୌଣସି କାରଣରେ ହେଇପାରିଲାନି। ଯାହାକୁ ଆମେ କଲ୍ କରୁଛୁ କେହି ରେସ୍ପନ୍ସ ଦେଉନି, ଗ୍ରିଭେନ୍ସରୁ କିମ୍ବା ନବୀନ ନିବାସରୁ ଯାହାକୁ ଆମେ କଲ୍ କରୁଛୁ କେହି ରେସ୍ପନ୍ସ ଦେଉନାହାନ୍ତି। କ୍ୟାପିଟାଲରେ ରହିଲା ପରେ ଆମକୁ ଗୋଟେ ଲେଟର୍ ଦିଆହେଇଥିଲା, ସେ ଲେଟର୍ରେ ଓଡ଼ିଆରେ ଏବଂ ଇଂଲିଶରେ ଲେଖାଥିଲା ଯଦି ଏଇ ଯେହେତୁ ଏଇ ମେଡ଼ିସିନଟା ବହୁତ ମୂଲ୍ୟବାନ, ତେଣୁ ଏଇ ଶିଶୁ ହସ୍ପିଟାଲରେ ରହିବାର କାରଣରେ ଯଦି ବି କିଛି ଦୁର୍ଘଟଣା ଘଟିବ ତାହେଲେ ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ ସରକାର ଦାୟୀ ନୁହେଁ, ଏବଂ ଆମକୁ ବିନା ପରମିଶନରେ କ୍ୟାପିଟାଲ ହସ୍ପିଟାଲରେ ବାହାରେ ଯାଇପାରୁ ମେନ୍ସନ୍ ଥିଲା। ତାପରେ ସାଇନ୍ କରିବା ପାଇଁ କହିଲେ, ବଟ୍ ମୁଁ ସାଇନ୍ କରିଲିନି। ମୁଁ ଗୋଟେ ଫଟୋ ନେବାକୁ ଚାହୁଁଥିଲି, ଜଣେ ନର୍ସ କହିଲେ କି ଫଟୋ ନେବା ଆଲାଉଡ଼୍ ନାହିଁ, ତ ମୁଁ କହିଲି ଫଟୋ ନେବା ଯଦି ମ୍ୟାଡ଼ାମ୍ ଆଲାଉଡ଼୍ ନାହିଁ ତାହେଲେ ମୁଁ ବି ସାଇନ୍ କରିବିନି ସେମିତି। ତାପରେ ଆମେ 3 ଦିନ ଆମକୁ ସେଇଠି ରଖାଯାଇଥିଲା। 3 ଦିନ ପୂର୍ବରେ ପୋଲିସ ଫୋର୍ସ ଆମକୁ କଟକକୁ ନେଇକି ଯାଇଥିଲେ। କଟକକୁ ନେଇକିରି ଗଲା ପରେ 2 ଜଣ ଡକ୍ଟର ଲେଡ଼ିଜ୍ ଡକ୍ଟର ଥିଲେ, ଡକ୍ଟର ସାଙ୍ଗରେ କିଏ କଥା ହେଇଛନ୍ତି ଆମେ ନିଜେ ବି ଜାଣିନୁ, କିନ୍ତୁ ମୁଁ ସ୍ପିକର୍ ଅନ୍ ଥିଲା, ମୁଁ ଶୁଣୁଥିଲି। ସେ ଜଣେ କହୁଥିଲା କି ରାଜବୀରକୁ ଖାଲି ICU ଆଡ଼ମିଟ୍ କରିକିରି ରଖନ୍ତୁ ଏତିକି। ତାପରେ ଆମେ ଦିନେ ରହିଲା ପରେ ଦିନେ ମୁଁ ରାଜବୀରକୁ ସେରଲେକ୍ସ କହୁଥିଲି, ଜଣେ ଡକ୍ଟର ମୋତେ ମାନେ ବହୁତ ମିସ୍ବିହେଭ୍ କଲେ। ଫାର୍ଷ୍ଟ ଯେତେବେଳେ ମୁଁ ଡକ୍ଟର ପାଖକୁ କଟକକୁ ଗଲି, ଡକ୍ଟର ମୋତେ ଭଲରେ ବୁଝେଇକିରି କହିଛନ୍ତି ଯେତେ ସେ SMA ପେସେଣ୍ଟ ତାକୁ ହେଲ୍ଦି ଫୁଡ୍ ଦେବାକୁ ଚେଷ୍ଟା କରିବ, କାରଣ ତାର ଭିତରୁ ମାନେ ସବୁ ପ୍ରୋଟିନ୍ ଧୀରେ ଧୀରେ ନଷ୍ଟ ହୋଇଯାଇଛି, ମାନେ ଜିନ୍, ତ ତାକୁ କ'ଣ ବାହାରୁ ଆମକୁ ହେଲ୍ଦି ଦେବାକୁ ପଡ଼ିବ। ତାକୁ ବଚେଇକିରି ରଖିବା ପାଇଁ ବାହାରୁ ଯେତେ ପ୍ରୋଟିନ୍ ଷ୍ଟ୍ରଙ୍ଗ ଖାଦ୍ୟ ତାକୁ ଦେବାକୁ ପଡ଼ିବ। ମୁଁ ସେରେଲେକ୍ସ ଦେବାକୁ ଯାଉଥିଲି, ରାତି 8ଟା ହେଇଥିବ, ସେ ମ୍ୟାଡ଼ାମ୍ ମୋତେ କହିଲେ ମାନେ ବହୁତ ମିସ୍ବିହେଭ୍ରେ କହିଲେ, ଏଇଟା କ'ଣ ଦେଉଛ? ମୁଁ କହିଲି ଯେ ମ୍ୟାମ୍ ମୁଁ ସେରେଲେକ୍ସ ଦେଉଛି। ତ ମ୍ୟାଡ଼ାମ୍ ମୋତେ ବହୁତ ଲାଉଡ଼ଲି କହିଲେ, ସେରେଲେକ୍ସ କ'ଣ ପାଇଁ ଏଇ ଛୁଆକୁ ଦେଉଛ, କ'ଣ ପାଇଁ ଦେଉଛ? ମୁଁ କହିଲି ମ୍ୟାମ୍ ମୋତେ ତ ବାପ୍ଟିଷ୍ଟ ହସ୍ପିଟାଲ ଡକ୍ଟର ଏନ୍ ମ୍ୟାମ୍ କହିଲେ ଯେ ତାକୁ ଭଲ ଖାଦ୍ୟ ଦେବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରୁ। ସେ କହିଲେ ମୁଁ ମନା କରୁଛି ନା, ମୁଁ ମନା କରୁଛି ନା, ତାକୁ ଖାଲି ଓନ୍ଲି ମିଲ୍କ ଦିଅ, ତାକୁ ଖାଲି ଓନ୍ଲି କ୍ଷୀର ଦିଅ, ତାକୁ ସେରେଲେକ୍ସ ଜମା ଦେବନି। ମୁଁ କହିଲି ମ୍ୟାମ୍ ମୋତେ ତ ଏମିତି କୁହାହେଇଛି, କହିଲେ ମୁଁ ଡକ୍ଟର ନା, ମୁଁ କହୁଛି ତାକୁ ଖାଲି ମିଲ୍କ ଦେବ, ଯଦି ମିଲ୍କ ନ ଦେବ ଗେଟ୍ ଆଉଟ୍ ଫ୍ରମ୍ ମାଇ ରୁମ୍। ମୋତେ ଏମିତି ମିସ୍ବିହେଭ୍ କଲେ।